କେନ୍ଦ୍ରାପଡ଼ା ମାର୍ଶାଘାଇ ବଟିରା ରାମଚନ୍ଦ୍ରପୁର କାର୍ତ୍ତିକେଶ୍ୱର ପୂଜା କମିଟିର ତୃତୀୟ ରାତ୍ରରେ ପୂଜ୍ୟ ପୂଜକ ବାବା ବଳିଆଙ୍କ ଶୁଭ ଆଗମନ ଓ ଆଶୀର୍ବଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ରପୁର ପୂଜା କମିଟିର ସଭାପତି ଦୀପ୍ତିଶ କୁମାର ସାହୁ, ମିଳନ ଦାସ, ମ୍ୟାନେଜର ଶିବପ୍ରସାଦ ମହାପାତ୍ର, ଗୌତମ ମଲ୍ଲିକ, ବିରଞ୍ଚି ପଣ୍ଡା, ସୁଦର୍ଶ ସ୍ୱାଇଁ, ବିଜୟ ସାହୁ, ଦୀପ୍ତି ବାରିକ, ଅମର ଦାସ, ରାଜା, ଲକି, ବଣ୍ଟି, ରବି ଓ ଗ୍ରାମର ସମସ୍ତ ଗ୍ରାମବାସୀମାନେ ବାବାଙ୍କ ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ବାଲିଘାଇ ଗ୍ରାମରୁ ନାମ କୀର୍ତ୍ତନ ସହ ହୁଳାହୁଳି ହରିବୋଲ ପକାଇ ପୂଜା ମଣ୍ଡପକୁ ପାଛୋଟି ଆଣିଥିଲେ। କେନ୍ଦ୍ରାପଡ଼ାରୁ କବିତା ସାମଲ, ଶୋଭନା ଏଣ୍ଟରଟେନମେଣ୍ଟ।